ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ଉତ୍ତରଟି ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପ୍ରଶ୍ନ ନମ୍ବର 2, ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ ଅଛନ୍ତି? ଉତ୍ତରଟି ହେଉଛି ଶ୍ରୀ ଜଗଦୀପ ଧନକର। ପ୍ରଶ୍ନ ନମ୍ବର 3, ଭାରତର ବର୍ତ୍ତମାନ ବାଚସ୍ପତି କିଏ ଅଛନ୍ତି? ଉତ୍ତରଟି ହେଉଛି ଓମ୍ ବିର୍ଲା। ପ୍ରଶ୍ନ ନମ୍ବର 4, ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ଶ୍ରୀମତୀ ନିର୍ମଳା ସୀତାରମଣ। ପ୍ରଶ୍ନ ନମ୍ବର 5, ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ଶ୍ରୀ ଅମିତ ଶାହା। ପ୍ରଶ୍ନ ନମ୍ବର 6, ଭାରତର ବର୍ତ୍ତମାନ ଶିକ୍ଷା ଓ ଉଦ୍ୟୋଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନ ନମ୍ବର 7, ଭାରତର ବର୍ତ୍ତମାନ ରେଳ ଓ ଯୋଗାଯୋଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ଅଶ୍ୱିନୀ ବୈଷ୍ଣବ। ପ୍ରଶ୍ନ ନମ୍ବର 8, ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ରାଜନାଥ ସିଂ। ପ୍ରଶ୍ନ ନମ୍ବର 9, ଭାରତର ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ମାନସୁଖ ଏଲ। ପ୍ରଶ୍ନ ନମ୍ବର 10, ଭାରତର ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ଅନୁରାଗ ସିଂ ଠାକୁର। ପ୍ରଶ୍ନ ନମ୍ବର 11, ଭାରତର ବର୍ତ୍ତମାନ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ନୀତିନ ଜୟରାମ ଗଡ଼କରୀ। ପ୍ରଶ୍ନ ନମ୍ବର 12, ଭାରତର ବର୍ତ୍ତମାନ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ନରେନ୍ଦ୍ର ସିଂ ତୋମାର। ପ୍ରଶ୍ନ ନମ୍ବର 13, ଭାରତର ବର୍ତ୍ତମାନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ଶ୍ରୁତି ଜୁବନ ଇରାନୀ। ପ୍ରଶ୍ନ ନମ୍ବର 14, ଭାରତର ବର୍ତ୍ତମାନ ଆଦିବାସୀ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ଅର୍ଜୁନ ମୁଣ୍ଡା। ଭାରତର ବର୍ତ୍ତମାନ କୋଇଲା ଓ ଖଣି ମନ୍ତ୍ରୀ କିଏ ଅଛନ୍ତି? ଉତ୍ତରଟି ହେଉଛି ପ୍ରହ୍ଲାଦ ଯୋଶୀ।